ମଧୁର ମିଲନ ଯୁଗଳ ଅଙ୍ଗ ଦେଖ ଗୋ ସଖୀ, ଦେଖ ଗୋ, ରାଧା ମାଧବ ରଙ୍ଗ ଦେଖ ଗୋ। କଣ ଦେଖୁଛୁ କିଲୋ? ଆମେ ରାଧା ମାଧବ ଭଳି ଦେଖାଯାଉଛୁ ନା? ଆଲୋ ବୋଉ, ଯାଉନୁ ବନ୍ଦାପନା ଥାଳି ଆଣିବୁ। ପୁଅ ବୋଉ ବାହା ହେଇକି ଆସିଲେ ତାଙ୍କୁ ପା ବନ୍ଦାପନା କରି ଘର ଭିତରକୁ ନିଅନ୍ତି। ଏତେ ବଡ ସାହସ ତୋତେ ଦେଲା କିଏ? ଏଇ ତୁଳସୀ। ତୁ ଯେମିତିକା ତାଲିକା ସବୁ କରିଥିଲୁ, ସବୁ ତାଲିକା ସାଙ୍ଗରେ ମେଳ ଖାଇଗଲା। ଆଉ ତାପରେ ତ ବାହାଘର ଆଉ। ବାହାଘର କଣ ତ ମନକୁ? ଆରେ, ଜୀବନର ଷୋଡ଼ଶ ସଂସ୍କାର ଭିତରୁ ବାହାଘର ହଉଛି ସର୍ବଶ୍ରେଷ୍ଠ ସଂସ୍କାର। ଏମିତି କଥାରେ କଥାରେ ବାହାଘର କହିଦେଲେ ବାହାଘର ହେଇଯାଇନି। ବିବାହ 8 ପ୍ରକାରର: ବ୍ରହ୍ମ ବୈଦ୍ୟ, ଆର୍ଷ, ପ୍ରଜାପତ୍ୟ, ଅସୁର, ଗାନ୍ଧର୍ବ, ରାକ୍ଷସ ଆଉ ପିଶାଚ। କୋଉ ବିବାହ କରୁଛ ତମେ 2 ଜଣ? ଗାନ୍ଧର୍ବ ବିବାହ। ଆମେ ଦୁହେଁ ଦୁହିଁକୁ ପସନ୍ଦ କଲୁ, ବାହା ହେଲୁ। ଏହା କ'ଣ ଶାସ୍ତ୍ର ସମ୍ମତ ନୁହଁ? ଜଗୁନି, ଆମ ଘରେ ସେମିତି ହୁଏନି। ଆମ ଘରର ଯା ମର୍ଯ୍ୟାଦା, ନନାଙ୍କର ଯା ପ୍ରତିଷ୍ଠା, ତୁ କାହାକୁ ନା କାହାକୁ ଏ ଘରକୁ ନେଇ ଆସିବୁ, ସେ ତ ସ୍ତ୍ରୀ ହେଇଯିବ, ଏ ଘରର ବୋହୂ ହେଇଯିବ। ବଳିଆ, ବଳିଆରେ, ମୋ ବାଇଆ ପାଗଳା ପୁଅଟାକୁ ଏ ଝିଅଟା ଫସେଇ ଦେଇଛି ରେ। ତା ନହେଲେ ଖୁଏଇ ନଦେଲେ ଖାଉନଥିବା ମୋ ପୁଅଟା। ନାଇଁ ଲୋ ବୋଉ, ସେ ଝିଅ ମତେ ଫସେଇନି। ମୁଁ ବା ତାକୁ ବାହା ହେବି ବୋଲି କହିଲି। କାହିଁକି କହିଲୁ? କଣ ଦେଖି କହିଲୁ? ନନା, ବୋଉ ଯୋଉ ଭଳି ତାଲିକା ସବୁ କରିଥିଲା, ସବୁ ତାଲିକା ଏଇ ଝିଅ ସବୁ ମେଳ ଖାଇଗଲା ବୋଲି ବାହା ହେଇ ପଡିଲି। ବୋଉ, କହୁନୁ। ମତେ କହିଲା ବେଳକୁ କହିଦଉଛୁ, ନନାଙ୍କ ବେଳକୁ ପାଟି ପିଟୁନି। କହୁନୁ, କଣ କହୁଥିଲୁ? ହଁ, କହିଥିଲି ଦେଖିବାକୁ ସୁନ୍ଦର ହେଇଥିବ। ଦେଖୁନ କେତେ ସୁନ୍ଦର, ଦେଖ। ଆଉ କଣ କହୁଥିଲୁ? ମୁଣ୍ଡରୁ ଓଢ଼ଣା ଖସୁ ନଥିବ। ମୁଁ ବା ତାକୁ ଦେଖିଲା ବେଳୁ ଦେଖୁଛି, ତା ମୁଣ୍ଡରୁ ଜମା ଓଢ଼ଣା ଖସୁନି। ଆଉ ମତେ କହୁଛି ସେଇ ଓଢ଼ଣା ତଳେ ମୋ ଆଇଁଷକୁ ସେ ଘୋଡେଇକି ରଖିଛି। ବୋହୂ, ଜାଣିଛୁ, ଆମ ଜଗୁନଟା ଭଲ ବାଲା ପିଲା। ତାକୁ ଏତେ ସବୁ ବାଜେ କଥା କଣ ପାଇଁ କହୁଥିଲୁ? ହଁ, ତୁ ର। ଏ ଜଗୁନି, ମୋ ସୁନା ଭାଇଟା ପରା। ତୋର ଏ କାମ ପାଇଁ ଗାଁଟା ସବୁ ଲୋକ ଆମକୁ ଛି ଚାକର କରିବେ। ତୁ ଏ ଝିଅକୁ ଯୋଉଠୁ ଆଣିଥିଲୁ, ତାକୁ ନେଇଯା, ସେଇଠି ଛାଡ଼ି ଦେଇ ଆସିବୁ। ତୋ ମନକୁ ଆଉ ବୁଝିଲୁ ନା, ତତେ ଗୋଟେ କିଛି ଜଣା ନାହିଁ। ସବୁବେଳେ ତ ଯାଇ ଖାଲି ବାହାରେ ବୁଲିଲୁ। ହେଲେ ମୁଁ ସବୁବେଳେ ବି ବୋଉ ପଛେ ପଛେ। ବୋଉ ବା ମତେ ଲକ୍ଷେ ଥର ଲକ୍ଷ୍ମୀ ପୁରାଣ ଗପରେ କହିଥିବ, ପ୍ରଭୁ ବଳଭଦ୍ରଙ୍କ କଥାରେ ପ୍ରଭୁ ଜଗନ୍ନାଥ ମା ମହାଲକ୍ଷ୍ମୀକୁ ଶ୍ରୀମନ୍ଦିରରୁ ବାହାର କରିଦେଲେ। ହେଇଠି ଅନେଇଲୁ, ତାପରେ ଲକ୍ଷ୍ମୀ ଛଡା ହେଇଗଲେ, ବାର ଦୁଆର ବୁଲିଲେ, ନଈରୁ ପାଣି ଶୁଖିଗଲା, ଅଣ୍ଟିରୁ ଖଇ ଉଡ଼ିଗଲା। ନା ନା ନା, ତୋ ବୋଧେ ମୁଁ ଆଉ ପଡ଼ିବିନି। ଗୁନି। ତମେ ତମେ ଟିକିଏ ପୂର୍ବରୁ ମୋ ସହିତ ସ୍ୱର ମିଶେଇ ମନ୍ତ୍ର ପଢୁଥିଲ ନା? ଆଜ୍ଞା, ମୋ ମୁହଁରୁ ଭାଗବତ ଛଡେଇକି ବୁଲୁଥିଲୁ ନା? ହଁ। ସବୁ ଜାଣିଛି ପରା ସିଏ। ଏଇଟା ଅନେଇଲୁ ବୋଉ, ଗୀତା, ଭାଗବତ, ପୋଥି, ପୁରାଣ ସବୁ ତା ମୁହଁରେ। ହଉ, ହେଲା ହେଲା, ଠିକ ଅଛି। ମୁଁ ତମ ବାପା ମାଙ୍କ ସହିତ କଥା ହେଇ ତମ 2 ଜଣଙ୍କର ଆଉ ଥରେ ବାହାଘର କରିବି। କାହିଁକି ନା ତମକୁ ଦେଖି ସାରିଲା ପରେ ଆଉ ତମ ମୁହଁରୁ ଏମିତି ସବୁ ମନ୍ତ୍ର ଶୁଣି ସାରିଲା ପରେ ମୁଁ ଦୃଢ ନିଶ୍ଚିତ, ତମେ କୁଳୀନ ବ୍ରାହ୍ମଣ ଘରର ଝିଅ ହେଇଥିବ। କୋଉ ଗାଁ, କୋଉ ଶାସନରେ ତମ ଘର? ଆରେ ମତେ କୁହ, ମୁଁ ନିଜେ ଯାଇ କଥା ପକା କରିଦେଇ ଆସିବି। ତାପରେ ଭଲ ତିଥି, ବାର, ଲଗ୍ନ ଦେଖି ତମ 2 ଜଣଙ୍କର ବାହାଘର କରିବି। ହଁ, ଆମେ ସମସ୍ତେ ରାଜି। ଏ ବୋଉ, କହୁନୁ। ହଁ, ମୋ ପୁଅର ହାତ ଧରିକି ଆସିଲାଣି ଯେତେବେଳେ, ଆମେ ତା ଜୀବନକୁ ନେଇକି କ'ଣ ଭୁଲ ନିଷ୍ପତ୍ତି ନବା? ତ ନନାଙ୍କ କଥାରେ ମୁଁ ବି ରାଜି। ତୁଳସୀ, ଆମର ଆଉ ଥରେ ବାହାଘର ହବ ନନା। ଆମର ଆଉ ଥରେ ବାହାଘର ହବ ଯେ ଯେ ତମ ପାଖରେ କଣ ପଇସା ଅଛି ଉଡାଜାହାଜରେ ବସି ଆମେରିକା ଯିବାକୁ? America? Yes, my name is Amalia Tandon. ମୋ ବାପା ମା କିଏ ମୁଁ ଜାଣିନି। I am an orphan child. ପିଲାଟି ଦିନରୁ ଚର୍ଚ୍ଚରେ ବଡ଼ ହେଇ ଆସିଛି। ହାର୍ଭାର୍ଡ ମେଡ଼ିକାଲ ସ୍କୁଲରେ ପାଠପଢ଼ା ସାରି, ଡାକ୍ତରୀ ପେଶାକୁ ଛାଡ଼ି ଦେଇ ଆଜିକୁ 10 ବର୍ଷ ପୂର୍ବରୁ ମୁଁ ଓଡ଼ିଶା ପଳେଇ ଆସିଥିଲି। କାହିଁକି ଆସିଥିଲ? ଆସିଥିଲ ତ ମୋ ଜାତି କି ବୁଡେଇ ମାରିବା ପାଇଁ। ବର୍ଷ ବର୍ଷ ଧରି ମୋଗଲ, ପଠାଣ, ଖ୍ରୀଷ୍ଟିଆନ ମାନେ ଆମ ଜାତି, ଧର୍ମ, ସଂସ୍କୃତିକୁ ନେଇ ଖେଳ ଖେଳି ଖେଳି ସେମାନଙ୍କର ମନ ଶାନ୍ତି ହେଲା। ତା ପୁଣି ବେଶ ବଦଳି